ଆସନ୍ତୁ ଆଜି କରିବା ଚିକେନ୍ ତରକାରୀ। ଜଲ୍ଦି ହେବ, ବହୁତ ଜଲ୍ଦି ଆଉ ସବୁଠାରୁ ଟେଷ୍ଟି ଆଉ ୟମି ବାଲା। ଚାଲନ୍ତୁ ଦେଖିବା କେମିତି ମୁଁ ଆଜି କରୁଛି ଆଉ କ'ଣ କ'ଣ ନେଉଛି। ଏଠି ମୁଁ କଢ଼ା ବସେଇକି 4ଟାରୁ 5ଟା ପିଆଜ ନେଇକି ଆକୁ ଜରେଇ ଦେଉଛି। ତା ଦେହରେ ଜରେଇଲା ଭିତରେ ପିଆଜ ମୁଁ ଏଇଠି ତେଜପତ୍ର ଦେଇଦେଇଛି। ତେଜପତ୍ରକୁ ଦେଇ ଭାଜି ଦେଲା ପରେ କିଛି ସମୟ ପାଇଁ ସିମ୍ ଆଞ୍ଚରେ ଛାଡ଼ି ଦେଇଛି। ଛାଡ଼ିକି ଆ ଭିତରେ ମୁଁ ଚିକେନକୁ ବି ଧୋଇବା ଧୋଇକି ଥୋଇ ଦେଇଛି ଆଉ ଏଇଠି ମସଲା ବି ବାଟି ଦେଇଛି, ଅଦା ଆଉ ରସୁଣର ପେଷ୍ଟ ବନେଇ ସାରିଲା ପରେ ସେପଟେ ଆମର ପିଆଜ ହାଲକା ଜରି ଯାଇଥିବ, ତା ଦେହରେ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇକି ଆକୁ ଆଗ ହାଲକା ଭାଜିଦେବା। ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ନ ପୋଡ଼ିବା ପାଇଁ ଆମେ ଏଥିରେ ଦେଇଦେବା କିଛି ପାଣି। ପାଣି ପକାଇ ଗୋଳେଇ ସାରିଲା ପରେ ଏଠି ଆମେ ଅଦା ରସୁଣ ପେଷ୍ଟ କରି ରଖିଥିଲେ, ତାକୁ ଆମେ ଦେଇଦେବା। ଦେଇ ସାରିଲା ପରେ ମୁଁ ଏଇଠି ଟିକେ ମସଲା ଜରିଗଲା ପରେ ମୁଁ ଏଠି ଦେଇଦେଇଛି 2ଟା ଟମାଟର। ଯେହେତୁ ଟମାଟର ଆଜି ମୁଁ କାଟିବିନି, ଗୋଟା ପକାଇକି ମୁଁ ଆଜି କରିବି। ସେ ମସଲା କଷା ହେବା ସାଙ୍ଗରେ, ଚିକେନ୍ କଷା ହେବା ସାଙ୍ଗରେ ଟମାଟରଟା କଷି ହେଇଯିବ, ସେଥିଲାଗି। ତାପରେ ଏଠି ହାଲକା ଦେଇ ସାରିଲା ପରେ କିଛି ସମୟ ମସଲା ଜରିଗଲା ପରେ ତାପରେ ମୁଁ ଏଇଠି ଦେଇଦେଇଛି ଲୁଣ ଆଉ ହଳଦୀ। ଏକାଥରେ ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି ଲୁଣ ହଳଦୀ, ଆଉ ଯେଉଁଟାକି ମୁଁ ପଛରେ ଆଉ ପକାଇବିନି। ଦେଇ ସାରିଲା ପରେ ତାକୁ ମୁଁ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ମୁଁ ଏଇଠି ଟମାଟର ତ ଦେଇ ଦେଇଥିଲି। ଦେଖନ୍ତୁ, ଟମାଟର କଲର୍ ବି ଭଲ ପଳେଇ ଆସିଲାଣି ଆଉ ଟମାଟର ବି ଆସ୍ତେ ଆସ୍ତେ ସିଝି ଆସିଲାଣି ଆଉ ମସଲା ବି ତା ଭିତରେ କଷା ହେଇଗଲାଣି। ଦେଖନ୍ତୁ, ଆମର ମସଲାଟା ଆଜି ବେଶୀ କଷିବାନି, ହାଲକା କଷା ହେବ। ହାଲକା କଷା ହେଲା ପରେ ମୁଁ ଏଇଠି ପକାଇ ଦେଇଛି ଚିକେନ୍ ଆଉ ଆଳୁ। ଆଳୁକୁ ବି ମୁଁ ଆଜି ଭାଜିନି। ସବୁବେଳେ ମୁଁ ଭାଜିକି ପକାଏ, ଆଜି ମୁଁ ଭାଜିକି ପକାଇନି, ହାଲକା ବି ଭାଜିନି, କାହିଁକି ନା ଆଜି ମୁଁ କଞ୍ଚା ଆଳୁ ପକାଇବି, ଭଜା ଆଳୁ ପକାଇବିନି। ଦେଖନ୍ତୁ, ଏଇଠି ଚିକେନ୍ ପକାଇକି କଷିଦେଲା ପରେ ତାପରେ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇକି ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ତାପରେ ଦେଖନ୍ତୁ, କିଛି ସମୟ ପରେ ଏରକମ ଆସ୍ତେ ଆସ୍ତେ 15 ମିନିଟ୍ ଛାଡ଼ିକି, 10 ମିନିଟ୍ ଛାଡ଼ିକି ମୁଁ ଆକୁ ଘୋଡ଼େଇ ଦେଉଥିଲି। ହେଲା ଭିତରେ ତାପରେ ଦେଖନ୍ତୁ, ଆମର ଏ ଯେଉଁ ଚିକେନ୍ରୁ ଯେଉଁ ଯେଉଁ ପାଣି ବାହାରେ, ଆମେ ତାକୁ ମାରିବାର ଅଛି, ମାନେ କଷି ଦେବାର ଅଛି। କଷି ସାରିଲା ପରେ ଏଠି ତାପରେ ଆମ ଆସ୍ତେ ଆସ୍ତେ ଦେଖିବେ ହଳଦୀ ଦିଆ ଦେଖାଯାଉଛି ନା ତରକାରୀ, କିନ୍ତୁ ବହୁତ ଭଲ କଲର୍ ପଳେଇ ଆସିବ। ଏଇଠି କଷା ହେଲା ଭିତରେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ପଳେଇ ଆସିଛି ଆମ ଚିକେନ୍ର। ଚିକେନ୍ କଷା ଏଇ ଏଇ ଆକୁ ନେବ, ଚିକେନ୍ କଷା ଖାଇବ, ଓଫ୍ ଟେଷ୍ଟି। ଛାଡ଼, ଆମେ ତ ଚିକେନ୍ ଆଜି କଷା କରିବାନି, ସେଥିଲାଗି। ତାପରେ ଏଇଠି ଦେଖିଲେ, ଆମର ତ ଚିକେନ୍ କଷା ବହୁତ ଭଲ ଭାବରେ ହେଇଯାଇଥିଲା, ତେଲ ବି ଛାଡ଼ି ଦେଇଥିଲା, କଲର୍ ବି ପଳେଇ ଆସିଥିଲା। ହେଲା ପରେ ତାପରେ ମୁଁ ପାଣି ଦେଇକି ହାଲକା ଫୁଟେଇ ଦେଇଥିଲି। ଫୁଟେଇ ସାରିଲା ପରେ ଏଠି ତେଜ ଧଣିଆ ପତ୍ର ଆଉ ଗରମ ମସଲା ଦେଇକି ମୁଁ ତରକାରୀକି ବନ୍ଦ କରିଦେବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଭାବରେ ଏଇଭଳି ଟ୍ରାଏ କରିବେ, ଜଲ୍ଦି ହେଇଯିବ। Bye bye.